ଆଜି ଶୁଣିବା ସୁପ୍ରସିଦ୍ଧ କଥାକାର ବିଭୂତି ପଟ୍ଟନାୟକଙ୍କର କ୍ଷୁଦ୍ର ଗଳ୍ପ ସମାନ୍ତର ସରଳ ରେଖା। ନିଜର ଉନ୍ନତି ହେଲେ ଦେଶର ଉନ୍ନତି ହେବ, ଏକଥା କୌଣସି ଦିନ ବିଶ୍ୱାସ କରିନାହାନ୍ତି ନାରାୟଣ ବାବୁ। ଆଜି ମଧ୍ୟ ସେ ନିଜର ଏଇ ମତରେ ଅଟଳ ଅଚଳ। କିନ୍ତୁ ତାଙ୍କରି ରକ୍ତରୁ ଜନ୍ମ ହୋଇ ସୁଦ୍ଧା ସନାତନ ତାଙ୍କ ଆଦର୍ଶରୁ ବିନ୍ଦୁ ହେଲେ ଧାର ଧାରେ ନାହିଁ। ପିତାପୁତ୍ର ଦୁହେଁ ସମାନ୍ତର ସରଳରେଖା ଭଳି ରୁଚି ଆଦର୍ଶ ଜୀବନଯାପନ ପ୍ରଣାଳୀ କେଉଁଠି ହେଲେ ସୁଦ୍ଧା ସେମାନେ ଏକତ୍ର ମିଳିତ ହୁଅନ୍ତି ନାହିଁ। ଅଥଚ ଏହି ସନାତନ ପ୍ରତି ଏକ ଅପତ୍ୟ ସ୍ନେହ ଦିନେ ତାଙ୍କର ଦେଶ ପ୍ରତିର ସ୍ଥିରତାକୁ ଚହଲେଇ ଦେଇଥିଲା। ସେ 1942 ମସିହା କଥା। ମହାତ୍ମା ଗାନ୍ଧୀ ଆଉ ସ୍ୱାଧୀନତା ସଂଗ୍ରାମର ଅନ୍ୟ କର୍ଣ୍ଣଧାରମାନେ ଗିରଫ ହୋଇଯାଇଥିଲେ। ବ୍ରିଟିଶ ଶାସନ ବିରୁଦ୍ଧରେ ଗଣଚେତନାକୁ ଜାଗ୍ରତ କରି ରଖିବାର ମନ୍ତ୍ର ନେଇ ସେ ଆତ୍ମଗୋପନ କରିଥିଲେ। ଛଦ୍ମବେଶରେ ଘୁରି ବୁଲୁଥିଲେ ଓଡ଼ିଶାର ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ। ତାଙ୍କୁ ଧରାଇଦେଲେ 1000 ଟଙ୍କା ପୁରସ୍କାର ଦିଆଯିବ ବୋଲି ଘୋଷଣା କରିଥିଲେ ବ୍ରିଟିଶ ସରକାର। ଘରେ ଏକାକିନୀ ଥିଲେ ପତ୍ନୀ ସୌଦାମିନୀ ଆଉ 2 ବର୍ଷର ଏଇ ଶିଶୁପୁତ୍ର ସନାତନ। ପୋଲିସ ତାଙ୍କ ସନ୍ଧାନରେ ଆସି ବାରମ୍ବାର ସୌଦାମିନୀ ଉପରେ ଜୁଲୁମ କରୁଥିଲା। ମାତ୍ର 2 ମାସରେ ଥରେ ଅର୍ଦ୍ଧରାତ୍ରିରେ ଘଣ୍ଟାଏ ଅଧଘଣ୍ଟା ପାଇଁ ଆସି ସେ ସ୍ତ୍ରୀ ଓ ପୁତ୍ରଙ୍କୁ ଦେଖିଯାଉଥିଲେ। ସୌଦାମିନୀ ଯେପରି ତାଙ୍କର ଅନୁପସ୍ଥିତିରେ ଭାଙ୍ଗି ନ ପଡ଼ନ୍ତି ସେଥିପାଇଁ ତାଙ୍କୁ ସେ ସାହସ ଓ ସାନ୍ତ୍ୱନା ଦେଇଯାଉଥିଲେ। ସେଦିନ ମଧ୍ୟ ସେଇଥିପାଇଁ ଅର୍ଦ୍ଧରାତ୍ରିରେ ଘରକୁ ଯାଇଥିଲେ ନାରାୟଣ ଦାସ, ମାତ୍ର ଅଧଘଣ୍ଟାଏ ପାଇଁ। କିନ୍ତୁ ଘରେ ଯାଇ ଯାହା ଦେଖିଲେ, ଜ୍ୱରରେ ଥରଥର ହୋଇ କମ୍ପୁଛି ସନାତନ। ସୌଦାମିନୀ ଲୁହ ଛଳ ଛଳ ଆଖିରେ କହିଲେ, ଜରୁଆ ଛୁଆଟାକୁ ଛାଡ଼ିଦେଇ ତୁମେ ଚାଲିଯିବ? ରାତି ପାଇଲେ ଅବା ଡାକ୍ତର କି କବିରାଜଙ୍କୁ ଦେଖେଇବି, ଏ ରାତିରେ କ'ଣ କରିବି, ମୋତେ ଭାରି ଭୟ ଲାଗୁଛି। ଆକାଶରେ ମେଘ ଘୋଟିଘାଟି ହୋଇ ରହିଥିଲା। ପ୍ରସ୍ତରୀଭୂତ ଅନ୍ଧକାର ସମଗ୍ର ପରିବେଶକୁ ଶଙ୍କିତ ଭୟାର୍ତ୍ତ କରିଦେଇଥିଲା। କେଉଁ ଏକ ରାସ୍ତାର ବୁଲା କୁକୁରର ଚିତ୍କାର ଭାସି ଆସୁଥିଲା ରାତ୍ରିର ନିର୍ଜନତାକୁ ଛିନ୍ଭିନ୍ କରିଦେଇ। ଏମିତି ଏକ ପରିସ୍ଥିତିରେ ଏକାକିନୀ ସୌଦାମିନୀଙ୍କ ପାଖରେ ରୁଗ୍ଣ ସନାତନକୁ ଛାଡ଼ିଦେଇ ଦେଶପ୍ରେମ ବହ୍ନିକୁ ପ୍ରଜ୍ୱଳିତ କରି ରଖିବା ପାଇଁ ନିଜ ଭିତରେ ଶକ୍ତିର ଅଭାବ ସେ ଅନୁଭବ କରିଥିଲେ। ସନାତନର ଛୋଟ ଛୋଟ ହାତରେ ତାଙ୍କୁ ଜାବୁଡ଼ି ଧରିଥିଲା। ତା ଦେହର ଜ୍ୱରର ଉତ୍ତାପ ସହିତ ସେହି ଦୁର୍ବଳ ମୁହୂର୍ତ୍ତରେ ନିଜର ପୁତ୍ର ସ୍ନେହର ଉଷ୍ମତା ମିଶାଇ ଦେଇଥିଲେ ନାରାୟଣ ଦାସ। ତାଙ୍କର ଯେ ଅଧଘଣ୍ଟା ପରେ ଅନ୍ୟତ୍ର ଚାଲିଯିବା କଥା, ସେ ନିର୍ଦ୍ଦେଶକୁ ସେ ଭୁଲି ଯାଇଥିଲେ। ସନାତନକୁ କୋଳ ଧରି ସାରା ରାତି ସେ ବସି ରହିଥିଲେ। ସକାଳୁ ପୋଲିସର ହୁଇସିଲ୍ ଶୁଣି ତାଙ୍କର ଯିବା କଥା ମନେ ପଡ଼ିଥିଲା, କିନ୍ତୁ ଆଉ ସମୟ ନଥିଲା। ଘରର ଚାରିପଟୁ ସେମାନେ ସଦଳ ବଳେ ଘେରାଉ କରିଯାଇଥିଲେ। ସେଇଥର ତାଙ୍କୁ ଧରାପଡ଼ି 4 ବର୍ଷ କାଳ ଜେଲଖାନାର ଅନ୍ଧକାରରେ ସଢ଼ିବାକୁ ପଡ଼ିଥିଲା। ମହାତ୍ମା ଗାନ୍ଧୀଙ୍କ ଡାକରାରେ ଚାକିରି ଛାଡ଼ି ସେ ସ୍ୱାଧୀନତା ସଂଗ୍ରାମରେ ଲମ୍ଫ ଦେଇଥିଲେ, କିନ୍ତୁ ତାଙ୍କ ଜୀବନକାଳ ମଧ୍ୟରେ ସ୍ୱାଧୀନତା ଆସିବା କିମ୍ବା ସେ ଜେଲ୍ ମୁକ୍ତ ହୋଇ ପୁଣି ପୁତ୍ର ପୁତ୍ରବଧୂ ନାତିନାତୁଣୀଙ୍କୁ ନେଇ ଘର ସଂସାର କରିବେ, ଏ କଥା କୌଣସି ଦିନ ସେ ସ୍ୱପ୍ନ ଦେଖିନଥିଲେ। କିନ୍ତୁ ତାଙ୍କ ମନ ଭିତରେ ଗୋଟିଏ ଦୃଢ଼ ବିଶ୍ୱାସ ଥିଲା ଯେ ସେ ପହଲି ମହାରଣା ଭଳି ଜେଲଖାନା ଭିତରେ ରୋଗରେ ପଡ଼ି ଚିକିତ୍ସା ଅଭାବରୁ ହେଉ ଅଥବା ଗୁକୁଳି ଭୋଳ ଭଳି ଜେଲ୍ କର୍ତ୍ତୃପକ୍ଷଙ୍କ ଦୁର୍ବ୍ୟବହାରର ପ୍ରତିବାଦରେ ଆମରଣ ଅନଶନ କରି ଶହୀଦ ହୁଅନ୍ତି, ତାହେଲେ ବ୍ରିଟିଶ ସରକାରର ବିରୋଧରେ ସନାତନ ଲଢ଼େଇ କରିଯିବ, ତାଙ୍କ ନିଜ ଜୀବନାଦର୍ଶ ତାଙ୍କ ରକ୍ତର ଗଢ଼ା ସନ୍ତାନକୁ ବାଟ କଢ଼ାଇ ନେବ। କିନ୍ତୁ ସବୁ ଓଲଟ ପାଲଟ ହୋଇଗଲା। ଦେଶ ସ୍ୱାଧୀନ ହେଲା। ସେ ସନାତନକୁ ସ୍ୱାଧୀନ ଚେତା ସଚ୍ଚୋଟ ମଣିଷ କରି ଗଢ଼ିବା ପାଇଁ ପତ୍ନୀ ବିୟୋଗ ଉପରେ ବହୁ କଷ୍ଟରେ ଓକିଲାତି ପଢ଼ାଇଲେ, କିନ୍ତୁ ସନାତନ ଅଲଗା ବାଟରେ ଚାଲିଗଲା। ଯେକୌଣସି ଉପାୟରେ ଟଙ୍କା ରୋଜଗାର କଲେ ନିଜର ଉନ୍ନତି ଏବଂ ନିଜର ଉନ୍ନତି ହେଲେ ଦେଶର ଉନ୍ନତି, ଏହି ଭୁଲ ଧାରଣାକୁ ମନରେ ଧାରଣ କରି ସେ ହୋଇଗଲା ସ୍ୱାଧୀନତା ଉତ୍ତର ଭାରତବର୍ଷର ନକଲି ବିପ୍ଳବୀ ଶ୍ରମିକ ନେତା। ନିଜର ଶ୍ରମରେ ନୁହେଁ, ଶ୍ରମିକମାନଙ୍କ କାନ୍ଧରେ ଚଢ଼ି ସେ ବଡ଼ ଦେଖାଯିବାକୁ ଚେଷ୍ଟା କଲା। ମଦ ଦୋକାନ ଆଗରେ ପିକେଟିଂ କରି 2 ଥର ଜେଲ୍ ଯାଇଥିଲେ ନାରାୟଣ ଦାସ।
ତାଙ୍କ ପୁଅ ତାଙ୍କରି ଆଗରେ ଅନ୍ୟମାନଙ୍କ ସହିତ ମିଶି ମଦ୍ୟପାନ କଲା। ଇଂରେଜୀ ଶିକ୍ଷା ବଦଳରେ ସ୍ୱଦେଶୀ ମୌଳିକ ଶିକ୍ଷାର ସେ ସ୍ୱପ୍ନ ଦେଖିଥିଲେ, କିନ୍ତୁ ତାଙ୍କର ଦୁଇ ନାତି ନାତୁଣୀ ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ିଲେ। ସନାତନର ସ୍ତ୍ରୀ ମଧୁମିତା ଖଦଡ଼ ଲୁଗା ଦେଖିଲେ ନାକ ଟେକିଲା। ସ୍ୱାମୀର ଉପାର୍ଜନ ଟଙ୍କା ନିଅଣ୍ଟ ହେଲା ବୋଲି ସେ ମଧ୍ୟ ଦିନେ ଶିକ୍ଷୟତ୍ରୀ ଚାକିରି ଖୋଜି ବୁଲିଲା। ମହାତ୍ମା ଗାନ୍ଧୀଙ୍କ ହତ୍ୟା ପରେ ଏଇଭଳି ଯେ କିଛି ଭାରତବର୍ଷରେ ଘଟିପାରେ ସେ କଥା ଅନୁମାନ କରୁଥିଲେ ନାରାୟଣ ଦାସ, କିନ୍ତୁ ଚାହୁଁ ଚାହୁଁ ତାଙ୍କରି ଆଖି ଆଗରେ ଭୋଗ ହିଁ ଜୀବନର ଏକମାତ୍ର ଲକ୍ଷ୍ୟ ହେବ, ତ୍ୟାଗ କଥାଟା କେବଳ ଅନ୍ୟମାନଙ୍କୁ ଉପଦେଶ ଦେଲାବେଳେ କୁହାଯିବ, ଏକଥା ସେଦିନ ମଧ୍ୟ ତାଙ୍କୁ ଭାବିବାକୁ କଷ୍ଟ ହୋଇଥିଲା। ସେଥିପାଇଁ ବହୁ ସ୍ୱାଧୀନତା ସଂଗ୍ରାମୀ ସ୍ୱାଧୀନତା ପରେ ରାଷ୍ଟ୍ର କ୍ଷମତା ହସ୍ତଗତ କରିବା ପାଇଁ ନିର୍ବାଚନ ଲଢ଼ିଥିଲେ ସୁଦ୍ଧା ସେଥିରୁ ନିଜକୁ ଅଲଗା ରଖିଥିଲେ। ବଗିଚାରେ ଗଛ ଲଗାଇବା, ସୂତା କାଟିବା, ବହି ଖବରକାଗଜ ପଢ଼ିବାରେ ସେ ନିଜକୁ ଆତ୍ମମଗ୍ନ କରି ରଖିଥିଲେ। ଦିନେ ହଠାତ୍ ସନାତନ ଆସି କହିଲା, ବାବା, ଆମର ଶ୍ରମିକ ସଂଘର ଜଣେ ୟୁନିୟନ ନେତା ଚାରିଦିନ ହେଲା ଆମରଣ ଅନଶନ କରିଛି। ଅନଶନ ଯୋଗୁଁ ତାର ସ୍ୱାସ୍ଥ୍ୟ ଭାଙ୍ଗି ପଡ଼ିଲାଣି, ଅଥଚ ସରକାର ୟୁନିୟନର କୌଣସି ଦାବି ମାନୁନାହାନ୍ତି। ଗୋଟିଏ ହେଲେ ଦାବି ପୂରଣ ନ କରି ଅନଶନ ଭାଙ୍ଗିଲେ ଶ୍ରମିକମାନଙ୍କର ଆସ୍ଥା ଆମ ୟୁନିୟନ ଉପରୁ ତୁଟିଯିବ, ସେମାନେ ଅନ୍ୟ ଶ୍ରମିକ ସଂଘକୁ ଚାଲିଯିବେ। ଆପଣ ଟିକେ ମନ୍ତ୍ରୀଙ୍କୁ କୁହନ୍ତୁ, ଅନ୍ତତଃ ସରକାର ଆମର 40 ଦଫା ଦାବି ଭିତରୁ ଗୋଟିଏ ହେଲେ ଦାବି ମାନି ନିଅନ୍ତୁ। ଅନଶନକାରୀ ନେତାଙ୍କ ଅବସ୍ଥା ଖୁବ୍ ଶୋଚନୀୟ। ଫଳରସ ଖାଇ ଅନଶନ ଭଙ୍ଗ କରିବାର ଲକ୍ଷ୍ୟ ସ୍ଥିର କରି ଯେଉଁମାନେ ଆମରଣ ଅନଶନ ଆରମ୍ଭ କରନ୍ତି ସେମାନଙ୍କ ପ୍ରତି ନାରାୟଣ ଦାସଙ୍କର ଅକୁଣ୍ଠ ଘୃଣା। ସନାତନର କଥା ଶୁଣି ତାଙ୍କ ମୁହଁରେ ସେଇ ଘୃଣାର ବ୍ୟଞ୍ଜନା ଫୁଟି ଉଠିଲା। ସେ ପଚାରିଲେ, ମୁଁ କିଏ? ମନ୍ତ୍ରୀ ମୋ କଥା ରଖିବେ କାହିଁକି? ସନାତନ ତାଙ୍କୁ ମନେ ପକାଇ ଦେଇଥିଲା, ମନ୍ତ୍ରୀ ତାଙ୍କରି ଭଳି ଜଣେ ସ୍ୱାଧୀନତା ସଂଗ୍ରାମୀ, ଏକା ସମୟରେ ସେମାନେ ଏକା ଜେଲରେ ଥିଲେ। ଦେଶ ପାଇଁ ସେ 3 ଥର 7 ବର୍ଷ ଜେଲ୍ ଭୋଗ କରିଛନ୍ତି, ତାଙ୍କ କଥା ସେ ନିଶ୍ଚୟ ରଖିବେ। ପୁଅର କଥା ଶୁଣି କ୍ରୋଧରେ ଜଳି ଉଠିଥିଲେ ନାରାୟଣ ଦାସ। ଚିତ୍କାର କଲା ଭଳି ବଡ଼ ପାଟିରେ କହିଥିଲେ, ନିଜ ଲାଭ ପାଇଁ ଜେଲ୍ ଯାଇଥିଲି? ଦେଶର ସେବା କଲେ ସେଥିପାଇଁ ମୂଲ ନିଆଯାଏ? ଏଇ ଯେ ଗୋକୁଳି ଭୋଳ ଆମରଣ ଅନଶନ କରି ଜେଲ୍ରେ ଶହୀଦ ହେଲା, ତା ଜୀବନର ମୂଲ୍ୟ ଦେଲା କିଏ? କ୍ଷୁଦ୍ର ସ୍ୱାର୍ଥ ଆଉ ଅନଶନ ଭଙ୍ଗ କରିବାର ଦିନ ସ୍ଥିର କରି ଯେଉଁମାନେ ଆମରଣ ଅନଶନ ଧର୍ମଘଟ କରନ୍ତି ସେମାନଙ୍କୁ ସତ୍ୟାଗ୍ରହୀ କୁହାଯାଏ? କହ, ଚୁପ୍ ରହିଲୁ କାହିଁକି? ସନାତନକୁ ବାହାରୁ ଚୁପ୍ ମନେ ହେଉଥିଲେ ବି ଭିତରେ ସେ ଗୋଟି ସୁଦ୍ଧା କ୍ରୋଧରେ ଥରୁଥିଲା। ତାର ମନେ ହେଉଥିଲା ସେ ଯେପରି ତାର ବାପ ନୁହନ୍ତି ଶତ୍ରୁ, ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଶ୍ରମିକ ସଂଘର ଦଲାଲ। ତାର ନେତୃତ୍ୱର ଅପାରଗତାକୁ ପ୍ରମାଣିତ କରିବା ପାଇଁ ସେ ମନ୍ତ୍ରୀଙ୍କୁ କହିବାକୁ ନାରାଜ। ସନାତନ ଚାଲିଯାଇଥିଲା, କିନ୍ତୁ ତାର ପାଦ ଶବ୍ଦରୁ ନାରାୟଣ ଦାସ ଅନୁମାନ କରିପାରୁଥିଲେ ପୁଅ ସହିତ ତାଙ୍କର ଶେଷ ଯୋଗସୂତ୍ରଟି ଯେପରି ବିଚ୍ଛିନ୍ନ ହୋଇଗଲା। ଆଜିକାଲି ନିଜ ପୁଅ, ବୋହୂ, ସାଙ୍ଗସାଥି କାହାରିକୁ ବୁଝିପାରନ୍ତି ନାହିଁ ନାରାୟଣ ଦାସ। ସମସ୍ତେ ଯେମିତି ସୁଖ ନାମକ ସୁଖ ପକ୍ଷୀଟିକୁ ନିଜ ପଞ୍ଜୁରୀରେ ଭର୍ତ୍ତି କରିବା ପାଇଁ ଧଇଁସେଇଁ ହୋଇ ଧାଇଁଛନ୍ତି, କେଉଁଟା ନ୍ୟାୟ କେଉଁଟା ଅନ୍ୟାୟ ସେ କଥା ବୁଝିବା ପାଇଁ ସେମାନଙ୍କର ସମୟ ନାହିଁ। ସେହି ସ୍ୱାର୍ଥପର ମଣିଷଙ୍କ ମେଳରେ ନିଜକୁ ବଡ଼ ଏକୁଟିଆ ମନେ କରନ୍ତି। ଅତି ଆପଣାର ଲୋକ ବି ତାଙ୍କୁ ଅଚିହ୍ନା ଅଚିହ୍ନା ମନେ ହୁଅନ୍ତି। ତାଙ୍କର ଧାରଣା ହୁଏ ସେ ପହଲି ମହାରଣା ଗୋକୁଳି ଭୋଳ ଭଳି ଜେଲରେ ଶହୀଦ ହୋଇଯାଇଥିଲେ ବଞ୍ଚିଯାଇଥାନ୍ତେ। ମହାତ୍ମା ଗାନ୍ଧୀ ବି ତ ଆତତାୟୀ ହାତରେ ମରି ବଞ୍ଚିଗଲେ, ସେ ବଞ୍ଚି ରହିଲେ କେବଳ ମରଣ ଯନ୍ତ୍ରଣା ଭୋଗ କରିବା ପାଇଁ। ଜେଲ୍ ଭିତରେ ସକାଳୁ ଉଠିବା ପରେ ଏବଂ ରାତିରେ ଶୋଇବାକୁ ଗଲାବେଳେ ଇନକିଲାବ ଜିନ୍ଦାବାଦ ଏହି ଧ୍ୱନି ଦେବା ଗୋକୁଳି ଭୋଳର ଦୈନନ୍ଦିନ ଅଭ୍ୟାସ। ଜେଲ୍ କର୍ତ୍ତୃପକ୍ଷ ଏଥିରେ ରାଗିଯାଇ ତାର ରେସନ ପରିମାଣ ଅଧା କରିଦେଇଥିଲେ। ସେହି ଅନ୍ୟାୟର ପ୍ରତିବାଦରେ ଆମରଣ ଅନଶନ କରିଥିଲା ଗୋକୁଳି। 21 ଦିନ ପରେ ଉପବାସରେ ଇନକିଲାବ ଜିନ୍ଦାବାଦ ଧ୍ୱନି ଦେଇ ସେ ଆଖିବୁଜି ଶହୀଦ ହୋଇଯାଇଥିଲା। ତା ଆର ଦିନଠାରୁ ଜେଲରେ ଥିବା 451 ଜଣ ସତ୍ୟାଗ୍ରହୀଙ୍କ କଣ୍ଠରେ ଇନକିଲାବ ଜିନ୍ଦାବାଦ ଧ୍ୱନି ଝଙ୍କୃତ ହେଲା। କାରାଗାରର ପ୍ରାଚୀର ଭେଦ କରି ସେ ଧ୍ୱନି ବାହାରର ପୃଥିବୀର ଲୋକଙ୍କ କାନରେ ପହଞ୍ଚିଲା କି ନାହିଁ ତାଙ୍କୁ ଜଣାନାହିଁ, କିନ୍ତୁ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଛାତି ଦବିଯାଇଥିଲା। ଗୋକୁଳି ଭୋଳର ରାସ୍ତା ଧରି ଯଦି ସବୁ ରାଜବନ୍ଦୀ ଅନଶନ କରନ୍ତି ଆଉ ଶହୀଦ ହୁଅନ୍ତି, ତାର ପରିଣାମ ଯେ ବିସ୍ମୟ ହେବ ଏକଥା ଗୋରା ସୁପରିଟେଣ୍ଡେଣ୍ଟ ସାହେବ ବୁଝିଥିଲେ। କାରାରୁଦ୍ଧ ସତ୍ୟାଗ୍ରହୀମାନଙ୍କୁ ସେଥିପାଇଁ ଗୋକୁଳି ଭୋଳର ମୃତ୍ୟୁ ପରେ ସ୍ଲୋଗାନ ଦେବାର ସ୍ୱାଧୀନତା ମିଳିଗଲା।
କିନ୍ତୁ ସେ କଥା କ'ଣ ଜାଣିଲା ଗୋକୁଳି ଭୋଳ? ଜେଲ୍ ଭିତରେ ଗୋକୁଳିର ଆତ୍ମହତ୍ୟା ଯୋଗୁଁ ସ୍ଲୋଗାନ ଦେବାର ଦାବି ହାସଲ କଲା ଦିନ ନାରାୟଣ ଦାସ ନିଜେ ଶୋଇ ଶୋଇ ମୃତ୍ୟୁର ସ୍ୱପ୍ନ ଦେଖିଥିଲେ। ଦେଶ ପାଇଁ ଶହୀଦ ହେବା ଚିନ୍ତା କଲେ ମନ ଯେ ଏକ ପବିତ୍ର ପରିତୃପ୍ତି ଓ ସ୍ନିଗ୍ଧ ଆନନ୍ଦରେ ଭରିଯାଏ, ସେ କଥା ସେଦିନ ସେ ପ୍ରଥମ କରି ଅନୁଭବ କରିଥିଲେ। କିନ୍ତୁ ଆଜିକାଲି ଲୋକେ ଅକାରଣରେ କଳିକଜିଆ କରି ଛୁରୀ ମରାମରି ହୋଇ ରାସ୍ତାଘାଟରେ ଦୁର୍ଘଟଣାରେ ମରନ୍ତି, କିନ୍ତୁ ଦେଶ ପାଇଁ ଜାତି ପାଇଁ ମହତ୍ କାର୍ଯ୍ୟ କରି ମରିବା କଥା ଭାବିଲେ ସେମାନଙ୍କୁ ଚତୁର୍ଦ୍ଦିଗ ଅନ୍ଧକାର ଦେଖାଯାଏ। କଥାଟା ଭାବିଲେ ନିଜ ଛାତି ଭିତରେ ଯନ୍ତ୍ରଣା ଅନୁଭବ କରନ୍ତି ନାରାୟଣ ଦାସ। 66 ବର୍ଷ ଜୀବନଟା ତାଙ୍କୁ ଦୁର୍ବହ ମନେ ହୁଏ। ମଧୁମିତା ଦିନେ ଆସି କହିଲା, ବାବା ମୋର କୋରାପୁଟକୁ ବଦଳି ହୋଇଯାଇଛି, ଆପଣ ଟିକେ ମନ୍ତ୍ରୀକୁ କହିଲେ ଏ ବଦଳି ଆଦେଶଟା ବାତିଲ ହୋଇଯାଆନ୍ତା। ନାରାୟଣ ଦାସ ବିସ୍ମୟରେ ଉତ୍ତର ଦେଲେ, ଶିକ୍ଷୟିତ୍ରୀ ଚାକିରି କଲେ ବଦଳି ହୁଏ, ଏ ବଦଳି ଆଦେଶ ବାତିଲ କରିବାକୁ ମୁଁ ମନ୍ତ୍ରୀଙ୍କୁ କହିବି କାହିଁକି? ଆଉ କୋରାପୁଟ ତ ବେଶ ଭଲ ଜାଗାରେ ମା, ମଧୁମିତା ବିରକ୍ତ ହୋଇ କହିଲା। ଯେଉଁମାନେ ସ୍ୱାଧୀନତା ପାଇଁ ଜେଲ୍ ଯାଇଥିଲେ ସ୍ୱାଧୀନତା ପରେ ସେମାନେ କେତେ ଉପାୟରେ ଟଙ୍କା ରୋଜଗାର କରୁଛନ୍ତି, ଆପଣ ନିଜେ କିଛି କରିବେ ନାହିଁ, ଆମକୁ ମଧ୍ୟ ଭଲରେ ରଖିବାକୁ ଦେବେ ନାହିଁ। ବୋହୂର କଥା ଶୁଣି ଖୁବ୍ ରାଗିଗଲେ ନାରାୟଣ ଦାସ। ସେ ଉତ୍ତେଜିତ ଭାବରେ ଉତ୍ତର ଦେଲେ, ସ୍ୱାଧୀନତା ପାଇଁ ଜେଲ୍ ଯାଇଥିଲି ବୋଲି ସ୍ୱାଧୀନତା ପରେ ମୁଁ ଅନ୍ୟାୟ ଭାବରେ ସେଥିରୁ ଲାଭ ଉଠାଇବି? ଛି ଛି, ଯାହାଙ୍କ ନେତୃତ୍ୱରେ ସ୍ୱାଧୀନତା ଆସିଲା ସେ ମହାତ୍ମା ଗାନ୍ଧୀ ସ୍ୱାଧୀନତା ପରେ ନିଜର ଲାଭ ପାଇଁ କୌଣସି ପଦପଦବୀ ଚାହିଁଥିଲେ? କହ, ଚୁପ୍ ରହିଲୁ କାହିଁକି? ମଧୁମିତା ଚୁପ୍ ରହିଲା ନାହିଁ, ସେ ମଧ୍ୟ ତାଙ୍କୁ ଶୁଣାଇଦେଲା। କହିଲା, ପିଲାଛୁଆଙ୍କୁ ଛାଡ଼ି ମୁଁ କୋରାପୁଟ ଯାଇପାରିବି ନାହିଁ, ମୁଁ ଚାକିରି ଛାଡ଼ିଦେଲେ କ୍ଷୀରବାଲାକୁ ପ୍ରତି ମାସରେ ଟଙ୍କା ଦିଆଯିବ କିପରି? ନାରାୟଣ ଦାସ ମାଛ ମାଂସ ଖାଆନ୍ତି ନାହିଁ, ପ୍ରତିଦିନ ଗୋଟିଏ ଗ୍ଲାସ୍ କ୍ଷୀର ପିଇବାକୁ ଡାକ୍ତର ତାଙ୍କୁ ଉପଦେଶ ଦେଇଥିଲେ। ସେଇଥିପାଇଁ ଗୋଟିଏ ଦୁଧବାଲା ଅଧ କିଲୋ ଲେଖାଏଁ କ୍ଷୀର ଦେଇଯାଉଥିଲା। ବହୁ ଶେଷରେ ସେଇ କଥା କହି ଖୁଞ୍ଚା ଦେଲା। ତା ଆରଦିନ ପରଠାରୁ ନାରାୟଣ ଦାସ କ୍ଷୀର ପିଆ ଛାଡ଼ିଦେଲେ, ଦୁଧବାଲା କ୍ଷୀର ଦେବା ବନ୍ଦ କରିଦେଲା। ପୁଅ ବୋହୂ ସେ ବିଷୟରେ ଆଉ ତାଙ୍କୁ ବଳେଇ ବି ନାହାନ୍ତି। ପୁଅ ସହିତ ସମ୍ପର୍କର ସୂତ୍ର ଆଗରୁ ଛିଡ଼ି ଯାଇଥିଲା, ବୋହୂ ସହିତ ସେଦିନ ଘଟଣା ପରେ ମମତାର ବନ୍ଧନ ମଧ୍ୟ ଶିଥିଳ ହୋଇଗଲା। ନାରାୟଣ ଦାସ ନିଜ ପାରିବାରିକ ଜୀବନରେ ବଡ଼ ନିଃସଙ୍ଗ, ଅଦରକାରୀ, ଅବ୍ୟବହୃତ ଜିନିଷ ଭଳି ଉପେକ୍ଷିତ ହୋଇ ପଡ଼ି ରହିଲେ। ସତେ ଯେପରି ନିଜ ଗୃହରେ ସେ ଜଣେ ପ୍ରବାସୀ, ଦେହ ଖରାପ ହେଲେ ସେ ଘରେ କାହାକୁ କହନ୍ତି ନାହିଁ। ସେ ବୁଝି ଯାଇଛନ୍ତି ଏ ଯୁଗରେ ଅର୍ଥ ହେଉଛି ସବୁକିଛି, ଯାହାର ଅର୍ଥ ରୋଜଗାର କରିବାର କ୍ଷମତା ନାହିଁ ତା ପାଇଁ ଜୀବନର ମୂଲ୍ୟ କିଛି ନାହିଁ। ପୁଅ ବୋହୂ ନାତି ନାତୁଣୀ କାହାରିଙ୍କୁ ସେ ଏଥିପାଇଁ ଦୋଷ ଦିଅନ୍ତି ନାହିଁ, ସେମାନେ ନିଜ ଆଖିରେ ଦେଖିଛନ୍ତି। ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ଗୋଟିଏ ପଇସାର ତ୍ୟାଗ କରିଥିଲେ, ସ୍ୱାଧୀନତା ପରେ ସେହି ତ୍ୟାଗକୁ ମୂଳ ପୁଞ୍ଜି କରି ଲକ୍ଷ ଲକ୍ଷ ଟଙ୍କା ସେମାନେ ଲୁଟି ନେଉଛନ୍ତି, ସେ ଦୃଷ୍ଟିରୁ ନାରାୟଣ ଦାସ ଅକ୍ଷମ ଅପରାର୍ଥ। ଅତୀତର ତ୍ୟାଗକୁ ପୁଞ୍ଜି କରି ସମ୍ଭୋଗର ସାମଗ୍ରୀ ସେ କ୍ରୟ କରି ଜାଣନ୍ତି ନାହିଁ। ସେ ନିଜ ମନକୁ ନିଜେ ପ୍ରଶ୍ନ କରନ୍ତି, ସ୍ୱାଧୀନତା ପରେ ସୁଖରେ ରହିବେ ବୋଲି କ'ଣ ସେ ଦାରୋଗା ଚାକିରି ଛାଡ଼ି ମହାତ୍ମା ଗାନ୍ଧୀଙ୍କ ଡାକରାରେ ସ୍ୱାଧୀନତା ଲଢ଼େଇରେ ଯୋଗ ଦେଇଥିଲେ, ଦୁଃଖ କଷ୍ଟ ସହିଥିଲେ? ମହାତ୍ମା ଗାନ୍ଧୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନର ଭାରତ ବର୍ଷରେ ଏ କ'ଣ ହେଲା? ନାରାୟଣ ଦାସଙ୍କ ଆଖି ଲୁହରେ ଅନ୍ଧ ହୋଇଆସେ, ବଞ୍ଚି ରହିବାର ଲୋଭ ମନରୁ କ୍ରମେ ଝାପ୍ସା ହୋଇଯାଏ। ପହଲି ମହାରଣା, ଗୋକୁଳି ଭୋଳ, ମହାତ୍ମା ଗାନ୍ଧୀଙ୍କ ଭଳି ଶହ ଶହ ଶହୀଦଙ୍କ ମୁହଁ ଆଖି ଆଗରେ ନାଚିଯାଏ। ମନେ ମନେ ସେମାନଙ୍କୁ ସେ ଈର୍ଷା କରନ୍ତି, ସ୍ୱଗତୋକ୍ତି କଲାଭଳି କହନ୍ତି, ଆପଣମାନେ ଭାଗ୍ୟବାନ, ଇଣ୍ଡିଆର ଏ ଅଧପତନ ଦେଖିବା ଆଗରୁ ଆପଣମାନେ ଚାଲିଯାଇଛନ୍ତି। ମଧୁମିତା କୋରାପୁଟରେ ଶ୍ୱଶୁରଙ୍କର ଅସୁସ୍ଥତା ସମ୍ବାଦ ଖବରକାଗଜରୁ ପଢ଼ିଲା। ସମ୍ବାଦପତ୍ରର ଭିତର ପୃଷ୍ଠାରେ ନାରାୟଣ ଦାସଙ୍କର ଅସୁସ୍ଥତାର ସମ୍ବାଦ ଛୋଟ ଛୋଟ ଅକ୍ଷରରେ ଛପା ହୋଇଥିଲା। ସମ୍ବାଦଟା ପଢ଼ି ଚମକି ପଡ଼ିଲା ମଧୁମିତା। ସେହିଦିନ ସ୍କୁଲ ଛୁଟି ନେଇ ଶ୍ୱଶୁରଙ୍କ ପାଇଁ ଫଳମୂଳ ଔଷଧ ଧରି ସେ କଟକ ପଳାଇ ଆସିଲା। ସ୍ତ୍ରୀକୁ ଦେଖି ସନାତନ ବିସ୍ମିତ ହେଲା, ପ୍ରଶ୍ନ କଲା, ଛୁଟି ତ ନଥିଲା, ହଠାତ୍ ଚାଲି ଆସିଲ କାହିଁକି? ମଧୁମିତା ସଂକ୍ଷେପରେ ଉତ୍ତର ଦେଲା, ଖବରକାଗଜରେ ବାପାଙ୍କ ଅସୁସ୍ଥତା ସମ୍ବାଦ ପଢ଼ିଲି, ମୋର ବୁଝିବାକୁ ବାକି ରହିଲା ନାହିଁ ଯେ ଅବସ୍ଥା ସାଂଘାତିକ, ତା ନହେଲେ ଖବରକାଗଜରେ ସମ୍ବାଦ ଛପା ହୁଅନ୍ତା କାହିଁକି? ବାପା କେମିତି ଅଛନ୍ତି? ସନାତନ ନିର୍ଲିପ୍ତ ଭାବରେ ଉତ୍ତର ଦେଲା, ବାପାଙ୍କ ଅସୁସ୍ଥତା ଆକସ୍ମିକ ନୁହେଁ, ଅନେକ ଦିନ ହେଲା ସେ ଶଯ୍ୟାଶାୟୀ, ବୟସ ହୋଇଯାଇଛି, ଘାଣ୍ଟି ହେବା ଅପେକ୍ଷା ଚାଲିଯିବା ଭଲ, ଏଥିପାଇଁ ତୁମେ ଅକାରଣରେ ଛୁଟି ନେଇ ଚାଲି ଆସିଲ। ମଧୁମିତାର ମୁହଁ ରକ୍ତହୀନ ଦେଖାହେଲା, ସେ କ୍ଷୀଣ କଣ୍ଠରେ ଆର୍ତ୍ତନାଦ କରି କହିଲା, ତୁମେ ଏ କ'ଣ କହୁଛ? ଯାହା ହେଲେ ବି ସେ ତୁମ ବାପା, ସ୍ୱାଧୀନତା ସଂଗ୍ରାମର ଯୋଦ୍ଧା।
ଦେଶର ଗୌରବ। କେନ୍ଦ୍ର ସରକାର ସ୍ୱାଧୀନତା ସଂଗ୍ରାମରେ ସେ ସାତ ବର୍ଷ ଜେଲ୍ ଯାଇଥିବା ହେତୁ ତାଙ୍କ ପାଇଁ ମାସିକ 500 ଟଙ୍କା ଭତ୍ତା ମଞ୍ଜୁର କରିଛନ୍ତି। ଏଇ ଦେଖ ଏ ସମ୍ପର୍କରେ ଆସିଥିବା ଚିଠି, ମାସିକ 500 ଟଙ୍କା ଭତ୍ତା। ମଧୁମିତା ଭଳି ସନାତନ ମଧ୍ୟ ଏଥର ଚମକି ପଡ଼ିଲା। ଅନେକ ଦିନ ତଳେ ସେ ବାପାଙ୍କ ଇଚ୍ଛା ବିରୁଦ୍ଧରେ କେନ୍ଦ୍ର ସରକାରଙ୍କ ପାଖକୁ ଜୋର କରି ଗୋଟିଏ ଆବେଦନ ପତ୍ରରେ ତାଙ୍କ ଦସ୍ତଖତ କରି ପଠାଇ ଦେଇଥିଲା, କିନ୍ତୁ ତାଙ୍କର ସେ ଆବେଦନ ବିନା ଧରାଧରିରେ ମଞ୍ଜୁର ହୋଇଯିବ ଏକଥା ସେ ଆଦୌ ବିଶ୍ୱାସ କରିନଥିଲା। ମଧୁମିତା କାଗଜଟା ବାହାର କଲା। ମାତ୍ର 4 ଦିନ ତଳେ ତାରି ମାର୍ଫତରେ ଚିଠିଟା ଆସିଛି। କେନ୍ଦ୍ର ସରକାର ଆନନ୍ଦର ସହିତ ସ୍ୱାଧୀନତା ସଂଗ୍ରାମୀ ନାରଣ ଦାସଙ୍କୁ ସେ ବଞ୍ଚିଥିବା ପର୍ଯ୍ୟନ୍ତ 500 ଟଙ୍କାର ଭତ୍ତା ମଞ୍ଜୁର କରିଛନ୍ତି। କାଗଜ ଉପରେ ସନାତନ ଓ ମଧୁମିତାଙ୍କର 4 ଆଖି ଆନନ୍ଦ ଓ ଉଦ୍ବେଗରେ ସ୍ଥିର ହୋଇଯାଇଥିଲା। ସତେ ଯେପରି ଜୀବନରେ ଏଇ ପ୍ରଥମ ଥର ଏଇ କାଗଜଟା ଦେଖି ସେ ଜାଣୁଛନ୍ତି ନାରଣ ଦାସ ପ୍ରକୃତରେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଦେଶ ପାଇଁ 7 ଜେଲଦଣ୍ଡ ଭୋଗିଥିଲେ। ମଧୁମିତା କହିଲା, ଛିଛି ତମେ ଆଉ ଡେରି କର ନାହିଁ, ଶୀଘ୍ର ଡାକ୍ତର ଡାକ, ବାବାଙ୍କୁ ଯେମିତି ହେଲେ ବଞ୍ଚାଇ ରଖିବାକୁ ହେବ, ସେ ଦେଶର ଗୌରବ, ଜାତିର ଆଦର୍ଶ। ଯାଅ। ସନାତନ ବିଳମ୍ବ ନ କରି ଡାକ୍ତର ଡାକିବାକୁ ଝଡ଼ ଭଳି ବେଗରେ ବାହାରିଗଲା। ନାରଣ ଦାସ ମୃତ୍ୟୁର ସରସଜ୍ଜାରେ ନୟନ ମୁଦ୍ରିତ କରି ପଡ଼ି ରହିଥିଲେ। ଯନ୍ତ୍ରଣାରେ ତାଙ୍କର ସାରା ଦେହ କଣ୍ଟକିତ ବୋଧ ହେଉଥିଲା। ସେ ନିଶ୍ୱାସ ନେବାକୁ କଷ୍ଟବୋଧ କରୁଥିଲେ। ହଠାତ୍ ତାଙ୍କ ପାଦରେ କାହାର ହାତର ସ୍ପର୍ଶ ଅନୁଭବ କରି ସେ ପ୍ରଶ୍ନ କଲେ, କିଏ? ଗୋକୁଳି? ନା ବାବା, ମୁଁ ମିତା, ଆପଣଙ୍କର ଦେହ କଥା ଶୁଣି କୋରାପୁଟରୁ ଚାଲି ଆସିଛି। ବୋହୂର କଣ୍ଠସ୍ୱର ଭଳି ଶୁଭୁଛି, କିନ୍ତୁ ବୋହୁ ଆସି ତାଙ୍କ ପାଦ ସେବା କରୁଛି ସେ କଥା ସେ ବିଶ୍ୱାସ କରିପାରୁନଥିଲେ। ଜେଲରେ ଥିଲାବେଳେ ଜଣଙ୍କର ଦେହ ଖରାପ ହେଲେ ଆଉ ଜଣେ ରାଜବନ୍ଦୀ ତାର ସେବା କରୁଥିଲା। ତାଙ୍କ ଦେହ ସାମାନ୍ୟ କିଛି ଅସୁସ୍ଥ ହେଲେ ଗୋକୁଳି ଭୋଳ ତାଙ୍କର ସେବା କରେ, ଘଷାମଡ଼ା କରେ, ତେଲ ମାଲିସ କରିଦିଏ। ଏବେ ଅସୁସ୍ଥ ହୋଇପଡ଼ିବା ପରେ ଗୋଡ଼ ହାତ ଘୋଳି ହେଲେ ସେଇ ଗୋକୁଳି ଭୋଳର କଥା ତାଙ୍କର ମନେ ପଡ଼ିଯାଏ। ତାର ମୃତ୍ୟୁକାଳୀନ ମୁହଁର ଦୃଶ୍ୟ ତାଙ୍କ ଆଖିରେ ନାଚିଯାଏ। ସେଇଥିପାଇଁ ପାଦରେ କାହା ହାତର ସ୍ପର୍ଶ ଅନୁଭବ କରିବା ମାତ୍ରେ ଗୋକୁଳି ନାମଟା ପାଟିକୁ ଆସିଥିଲା। ମଧୁମିତା କହିଲା, ବାବା ମୁଁ ଆସିଛି, ଆପଣ ଭଲ ହୋଇଯିବେ, ତାଙ୍କୁ ଡାକ୍ତର ଡାକିବାକୁ ପଠାଇଛି, ଆପଣ ଭଲ ନ ହେବା ପର୍ଯ୍ୟନ୍ତ ମୁଁ କୋରାପୁଟ ଯିବି ନାହିଁ। ନାରଣ ଦାସ ବୁଝିଲେ ସ୍ୱପ୍ନ ନୁହେଁ, ସତରେ ମଧୁମିତା ଆସିଛି, ତାଙ୍କ ବୋହୂ ମଧୁମିତା। ସେ ତାକୁ ମୁଣ୍ଡ ପାଖକୁ ଆସିବା ପାଇଁ କହିଲେ। ମଧୁମିତା ଲୁହ ଛଳ ଛଳ ଆଖିରେ ଶ୍ୱଶୁରଙ୍କ ମୁହଁକୁ ଚାହିଁ କହିଲା, ବାବା ଆପଣ ଭୟ କରନ୍ତୁ ନାହିଁ, ସେ ଡାକ୍ତର ଡାକିବାକୁ ଯାଇଛନ୍ତି, ଆପଣ ଦିନ 2 ସୁସ୍ଥ ହୋଇଯିବେ। ନାରଣ ଦାସ ସ୍ଥିତପ୍ରଜ୍ଞ ଭଳି ଅବିଚଳିତ କଣ୍ଠରେ କହିଲେ, ନା ରେ ମା, ମରଣକୁ ଭୟ ନାହିଁ, ଦେଶ ସ୍ୱାଧୀନ ହେଲା ପରେ ମୋର ଆବଶ୍ୟକତା ଶେଷ ହୋଇଛି। ମଧୁମିତା ଆଉ ସମ୍ଭାଳି ପାରିଲା ନାହିଁ, କହିଲା, ନା ବାବା, ଦେଶ ପାଇଁ ଆପଣଙ୍କୁ ଆହୁରି ଅନେକ ବର୍ଷ ବଞ୍ଚି ରହିବାକୁ ହେବ। ସ୍ୱାଧୀନତା ସଂଗ୍ରାମୀ ଭାବରେ କେନ୍ଦ୍ର ସରକାର ଆପଣଙ୍କୁ ମାସିକ 500 ଭତ୍ତା ଦେବେ ବୋଲି ଚିଠି ଦେଇଛନ୍ତି, ମୁଁ ଆପଣଙ୍କ ସେବା କରିବି। ବୋହୂର କଥା ଶୁଣି ନାରଣ ଦାସ ହଠାତ୍ ନିଜ ଛାତି ଭିତରେ ଏକ ଅସହ୍ୟ ଯନ୍ତ୍ରଣା ଅନୁଭବ କଲେ, କିନ୍ତୁ ତାଙ୍କ ଓଠରେ ଏକ ଉଜ୍ଜ୍ୱଳ ହସର ଢେଉ ଉଦ୍ବେଳିତ ହୋଇ ଉଠିଲା। ସେ କ୍ଷୀଣ କଣ୍ଠରେ କହିଲେ, ମାରେ, ସରକାରୀ ମାସିକ ଭତ୍ତା ଭଳି ତୋର ସ୍ନେହ ମୋତେ ବହୁତ ଡେରିରେ ମିଳିଲା, ମୁଁ ତାକୁ ଭୋଗ କରିପାରିଲି ନାହିଁ। ମଧୁମିତା ଲକ୍ଷ୍ୟ କଲେ ଶ୍ୱଶୁରଙ୍କ ମୁହଁର ରଙ୍ଗ ବଦଳିଗଲା, ଆଖି ବୁଜି ହୋଇ ଆସିଲା, ମୁହଁଟି ମନେ ହେଲା ଜଣେ ଶହୀଦର ମୁହଁ ଭଳି, ଯେଉଁ ଶହୀଦମାନଙ୍କ ମୁହଁର ଛବି ମଧୁମିତା କେବଳ ଚିତ୍ରରେ ଦେଖିଛି।